ଭବାନୀପାଟଣାର ବିରଞ୍ଚି ରଞ୍ଜନ ଦାସକୁ ଚିହ୍ନିଲା ନବରଙ୍ଗପୁରର ହେମନ୍ତ ଘୋଷାଲ। ଆଉ ବିକ୍ରମଦେବ କଲେଜ ଜୟପୁର ହଷ୍ଟେଲର କୋଠରୀ ନମ୍ବର 11ରେ ରହୁଥିବା ବିରଞ୍ଚି ରଞ୍ଜନ ଦାସ ଚିହ୍ନିଲା କୋଠରୀ ନମ୍ବର 7ରେ ରହୁଥିବା ହେମନ୍ତ ଘୋଷାଲ। ଜୟପୁର ବିକ୍ରମଦେବ କଲେଜ ହଷ୍ଟେଲ ରାତି ଅନିଦ୍ରାର ତାସ ଖେଳ ମିନତି ବିହାରରେ ସେ ଆଖି ମନୁ ଦାସର ପ୍ରେମ ଚିଠି କାନ ପରଜାର ବିଡ଼ି ପିଆ ବିଦ୍ୟାଧର ଟକିଜ ଓ ଏମିତି ଅନେକ ଆଉ ବହୁତ କିଛି। ହେମନ୍ତ ଘୋଷାଲ ଲକ୍ଷ୍ୟ କଲା ବିରଞ୍ଚି ରଞ୍ଜନ ଦାସ ଆଉ ଆଗ ଭଳି ଖୋଲାଖୋଲି ନାହିଁ। ଏତେ ଦିନ ପରେ ଆପଣାର ବନ୍ଧୁକୁ ଦେଖି ବି ସେ ଆଦୌ ଫିଟିଗଲାନି। ଗମ୍ଭୀର ମୁଖମଣ୍ଡଳ ଥିଲା, ଟୋପାଏ ହସର ଝଲକ ନାହିଁ ତା ଓଠ ଓ ଛାତିରେ। ଚିରୁଡାଇ ଭାଷା ଦେଇ କହିଲେ, କଳକଳ ଝରଣା ଯେପରି ଆଜି ଗୁମସୁମ ହ୍ରଦ ଚିଲିକା, ଅହଙ୍କାର ଯେପରି ତା ଭିତରେ ବସା ବାନ୍ଧି ସାରିଥିଲା। ଓଠ ଚାପି ପଚାରିଲା, ଆଉ ଆଜିକାଲି କ'ଣ କରୁଛୁ? କେମିତି ଅଛୁ, କୋଉଠି ଅଛୁ, ବାହାଘର ହେଲା କି ନାହିଁ, ପିଲାପିଲି କେତେ ଆଦି ନ ପଚାରି ସିଧା ଜୀବିକା ଉପରେ ପ୍ରଶ୍ନ। ହେମନ୍ତ ଠଉରେଇ ନେଲା, ନିଶ୍ଚିନ୍ତ ବିହାରୀ ରଞ୍ଜନ ଦାସ ଗୋଟିଏ ଭଲ ଚାକିରି କରୁଥିବ। ଦାନ୍ତ ଦେଖେଇ ସେ କହିଲା, କଟକ ସେଲ୍ଟର ଛକରେ ପାନ ଦୋକାନଟା ଦେଇଛି ମ, ଆଉ ତା ସହ STD ବୁଥ୍ଟେ ବି ଅଛି। ମୁହଁଟାକୁ କେମିତି ଗୋଟାଏ କରି ପଚାରିଲା ବିରଞ୍ଚି ରଞ୍ଜନ ଦାସ, କାଇଁ BA ପାସ୍ ପରେ ତୁ ଆଉ ପଢ଼ାପଢ଼ି କଲୁନି କି? କମ୍ପିଟେଟିଭ୍ ଏକ୍ଜାମ୍ ପରା ଦେଉଥିଲୁ ତୁ? ହେମନ୍ତ ଘୋଷାଲ ଟୋପାଏ ମୁରୁକିକି ହସିକି କହିଲା, କାଇଁ କ'ଣ ପାଇଁ? ଏଟା କ'ଣ ଖରାପ? ଆଉ ତୁ ଏମିତି କ'ଣ କରୁଛୁ କି? ବିରଞ୍ଚି ରଞ୍ଜନ ଦାସ ଆହୁରି ଗମ୍ଭୀର ହୋଇ କହିଲା, ମୁଁ ଏବେ OS ପାଇ ସାଲେପୁର ତହସିଲଦାରରେ ଅଛି। ତୁ ତ ଭଲ ପଢ଼ୁଥିଲୁ ହେମନ୍ତ, ଏମିତି ଗୋଟାଏ କ'ଣ କରିଦେଲୁ ତୋ ଜୀବନକୁ? ହେମନ୍ତ ଘୋଷାଲ ନିଶ୍ଚିନ୍ତ ହୋଇଗଲା ଯେ ଲୋକଟା ଭିତରେ ତଥାକଥିକ ପ୍ରଶାସକଙ୍କ ଅହଙ୍କାର ଭରିଯାଇଛି। ଏହାକୁ ସେଫ୍ଟି ପିନ୍ ମୁନରେ ଫୁଟେଇ ସବୁଯାକ ପବନ ନ କାଢ଼ିଲା ଯାଏ ନ ଚଳେ। ହେମନ୍ତ କହିଲା, କ'ଣ କରିଦେଲି ମାନେ? ଆଉ ତୁ ଏମିତି କ'ଣ ହେଇଗଲୁ କି? କ'ଣ ହେଲି? OS ଅଫିସର ମୁଁ, କାଲିକୁ କାଲି IASରେ ବି ପ୍ରମୋସନ୍ ହେବ। ଏ ସମାଜରେ ବଞ୍ଚିବାର ମୋର ଗୋଟେ ଷ୍ଟାଟସ୍ ଅଛି, ଗାଡ଼ି ଅଛି, ପଇସା ଅଛି। ଜୀବନକୁ ଜୀବନ ଭଳି ବଞ୍ଚିବାର ମୋ ପାଖରେ ସବୁ କିଛି ଅଛି। ଏତିକି ଶୁଣି ହେମନ୍ତ ଘୋଷାଲ କହିଲା, ତୋର ମାଫିଆ ଡନ୍ ଦାଉଦ ଇବ୍ରାହିମ ଠାରୁ ଅଧିକ ଟଙ୍କା ଅଛି କି? ତା ଭଳି ତୋ ପାଖରେ ଛାତ ଘର ଉପରେ ସୁଇମିଂ ପୁଲ୍ ଅଛି, ଉଡ଼ାଜାହାଜ ଅଛି। ତୁ ସକାଳର ସୂର୍ଯ୍ୟୋଦୟ ସୁଇଜରଲ୍ୟାଣ୍ଡରେ ଦେଖି ସୂର୍ଯ୍ୟାସ୍ତ ନେପାଳରେ ଦେଖିପାରିବୁ। ତୁ ଦରମା 25ରୁ 30 ହଜାର ଭିତରେ ପାଉଥିବୁ। ପିଆଜ କିଲୋ ଯୋଉଠି 25 ଟଙ୍କା, ବିରି କିଲୋ ଯୋଉଠି 70 ଟଙ୍କା, ଏ ଦରମା କଣ୍ଡାକରେ ତୁ କି ଷ୍ଟାଟସ୍ ମେଣ୍ଟେନ୍ କରୁଛୁ ମୋ ସାଙ୍ଗ? ଆଉ ଯଦି ଲାଞ୍ଚ ନେଉଥିବୁ ତେବେ ତ ଅବସ୍ଥା ତୋର ଆହୁରି ଶୋଚନୀୟ। କୁଜି ନେତା, ଗାଁ ଟାଉଟରଠୁ ଆରମ୍ଭ କରି MLA, ମନ୍ତ୍ରୀ ଆଉ ଉପର ହାକିମ ପର୍ଯ୍ୟନ୍ତ ତତେ ଏଣ୍ଡୁଅ, ପୋକଜୋକ, ଅସରପା ଭଳି ବ୍ୟବହାର କରିବେ। କି ଖାତିର କରିଦେଲେ କିରେ ତତେ? ତୁ ଦିନ ରାତି ସେମାନଙ୍କୁ ଡରିବୁ, ନହେଲେ ତାଙ୍କୁ ହାଜର କରି ବଞ୍ଚିବୁ। ୟା ତାନାରେ ଟଙ୍କା ବ୍ୟାଙ୍କରେ ରଖିବୁ, ଲୁଚା ଚୋରାରେ ଟପାଏ ସଉକ କରିବୁ, କାଳେ ଭିଜିଲାନ୍ସ ବାଲା ଆଖିରେ ପଡ଼ିଯିବ କି? ସାରା ଚାକିରି ଜୀବନ ଓ ସାରା ରିଟାୟାର୍ଡ ଜୀବନ ତୋର ଡରରେ ହିଁ କଟିଯିବ। ଏ ସାଙ୍ଗ, ତୋତେ ଗୋଟେ କଥା କହିବି, ଏ ପାନ ଦୋକାନୀ, ଏ ଅଫିସର, ଏ ମୁଚି, ଏ ପୂଜକ, ଏସବୁ ପେଟ ପୋଷିବାର ଗୋଟିଏ ମାଧ୍ୟମ, ଆଉ କିଛି ନୁହଁ। ଏଥିରେ ବଡ଼ କିଏ ଆଉ ସାନ କିଏ, ସବୁ ଏକାରେ। ଆଉ ରହିଲା ଟଙ୍କା କଥା, ଟଙ୍କା ତତେ କମ୍ଫର୍ଟ ଦେବ, ପିସ୍ ନୁହେଁ। ସୁଖ ଆଉ ଶାନ୍ତି ଦୁଇଟା ଅଲଗା ଜିନିଷ। ରାଜ ଉଆସରେ ଶାନ୍ତି ନଥିବ, କିନ୍ତୁ ଚଣ୍ଡାଳର ଶାନ୍ତିର ଘୁଙ୍କୁଡ଼ି ଶ୍ମଶାନର ନିସ୍ତବ୍ଧତା ଭାଙ୍ଗୁଥିବ ସାରା ରାତି। ଗୋଟେ ପାନ ଦୋକାନୀ କହିବ ପୁଣି ଏତେ ବଡ଼ କଥା? ହଉ ଯା, ତୁ କ'ଣ ବୁଝିବୁ? ତମମାନଙ୍କୁ କିଏ ବା ବୁଝେଇ ପାରିବ? ମୁଁ ଆସୁଛି ତାହେଲେ। ଏହା କହି ସେ ଯିବାକୁ ବାହାରିଲା। ଏ ପାନ ଦୋକାନୀ ସାମ୍ନାରେ ଆଉ ଗୋଟିଏ ବି ମୁହୂର୍ତ୍ତ ତା ପାଇଁ ଅସହ୍ୟ ହୋଇପଡ଼ୁଥିଲା। ସାଙ୍ଗ, କଟକ ଆସିଲେ କେବେ ମୋ ହାତରୁ ପାନ ଖଣ୍ଡେ ଖାଇବାକୁ ଭୁଲିଯିବୁନି। ନେ, ମୋ ଭିଜିଟିଂ କାର୍ଡ଼ଟି ରଖିଥା, ଆଉ ହଁ, ଫୋନ୍ କରିବୁ। ଏତିକି କହି ହେମନ୍ତ ଘୋଷାଲ ନିଜ ପକେଟରେ ହାତ ପୁରେଇଲା। ଆରେ, ପାନ ଦୋକାନୀମାନେ ବି ଆଜିକାଲି ଭିଜିଟିଂ କାର୍ଡ଼ ରଖିଲେଣି? ହଉ ଦେଲୁ। ତାଶ୍ଚର୍ଯ୍ୟ କରି ଏତକ କହୁ କହୁ ହେମନ୍ତ ହାତରୁ କାର୍ଡ଼ଟିଏ ନେଲା ବିରଞ୍ଚି ରଞ୍ଜନ ଦାସ।
ସେଇଟାକୁ ଛାତି ପକେଟରେ ରଖିବା ଭିତରେ ଅନିଚ୍ଛାର ସହ ତା ଆଖି ଉପରେ ପକାଇଦେବ କ'ଣ ଦେଖିଲା, ସେଥିରେ ଲେଖା ଅଛି ହେମନ୍ତ ଘୋଷାଲ IAS ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭୋପାଳ। ଆଶ୍ଚର୍ଯ୍ୟ ଅବିଶ୍ୱାସରେ ହେମନ୍ତ ମୁହଁକୁ ବଲ ବଲ କରି ଚାହିଁଲା ବିରଞ୍ଚିରଞ୍ଜନ ଦାସ। ହେମନ୍ତ ହସି ହସି କହିଲା, ଆରେ ଏମିତି କ'ଣ ଚାହୁଁଛୁ? ତୋ ସହ ଟିକେ ମଜା କରୁଥିଲି। ଗ୍ରାଜୁଏସନ୍ ପରେ ଆଉ MA କଲିନି। ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ ଦିଲ୍ଲୀ ଚାଲିଗଲି। ସେକେଣ୍ଡ ଚାନ୍ସରେ ପାଇଲି। ଆସିବୁ କେବେ ଭୋପାଳ, ଶାନ୍ତି ସ୍ତୂପ ଦେଖିଯିବୁ। ଆସିବି ସାର୍। ଅଜାଣତରେ ବିରଞ୍ଚିରଞ୍ଜନ ଦାସ ମୁହଁରୁ ଏଇ ଦୁଇଟି ଶବ୍ଦ ଖସିଗଲା। ହେମନ୍ତ କାନ୍ଧରେ ହାତ ଥୋଇ ହସି ହସି କହିଲା, ଆବେ ସାର୍ କ'ଣ କହୁଛୁ? ଆରେ ସାଙ୍ଗ, ଯଦି ତୋ ପାଖରେ ଟିକେ ବି ସମୟ ଅଛି ଚାଲ ସମୁଦ୍ର କୂଳରେ ବସି ଗପିବା କିଛି ସମୟ। ମନେ ପକାଇବା କୋରାପୁଟର ସେ ଅଳସୀ ଫୁଲ, ମୁଣ୍ଡିଆ ପାହାଡ଼, ଡୁମଡୁମା ଜଳପ୍ରପାତର ପିକନିକ୍ର କଥା। ଚାନ୍ଦ ପାତ୍ରର ସେ ପ୍ରେମ କାହାଣୀ ମନେ ଅଛି ତୋର? ଆଉ ସୁନୀଲ ପରିଡ଼ାର ସେ ମିତା ତୁମେ ଗୀତର କଥା ମନେ ଅଛି ନା ତୋର ସାଙ୍ଗ? ସେ ପଛରେ ଛାଡ଼ି ଆସିଥିବା ସେ ସବୁ ଅତୀତ କେତେ ସୁନ୍ଦର ଆଉ ସଫେଦ। ବିରଞ୍ଚିରଞ୍ଜନ ଦାସ ଚାଲ କହିଲା କି ଚାଲ, ସେତାଟା ଠିକ୍ ସେ ଶୁଣାଗଲାନି। କିନ୍ତୁ ଦୁଇ ସାଙ୍ଗ ଚାଲିଲେ ସମୁଦ୍ର କୂଳକୁ।